ଜୟ ଜଗନ୍ନାଥ ପିଲାମାନେ, ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀର ଇଂଲିଶ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ତ ଆମେ ଡିସ୍କସନ୍ କରିଥିଲେ, ବୁଝିପାରିଥିବ ତ। ଦ୍ୱିତୀୟ ଅଧ୍ୟାୟ କ'ଣ ଅଛି? A concrete example. A concrete example, concrete ଶବ୍ଦର ମାନେ ହେଉଛି କ'ଣ? ଯେଉଁ ବାସ୍ତବ। କଂକ୍ରିଟ୍ ଶବ୍ଦର ମାନେ ହେଉଛି ବାସ୍ତବ ବା ଗୋଟେ ନିର୍ଦ୍ଦିଷ୍ଟ, ବାସ୍ତବ ବା ନିର୍ଦ୍ଦିଷ୍ଟ, ହେଲା। ଏକ୍ଜାମ୍ପଲ୍ ମାନେ ଉଦାହରଣ, ଜାଣିଥିବ ତ ଉଦାହରଣ। ଆଉ ତ ସେ ବିଷୟରେ କ'ଣ ଦେଇଛି, ଆମେ ବିଷୟ ଭିତରକୁ ଯିବା ଏବଂ ବୁଝିବା। କ'ଣ ଦେଇଛି? My next door neighbours mister Jones has got a garden full of stones, a crazy path, a lily pond, a rockery, and just beyond a sundial with a strange device which Mr. Jones thinks rather nice. ମାନେ କ'ଣ କହିଲା? My next door neighbour mister Jones, ମାନେ ଆମ ଘର ପାଖରେ ଜଣେ ପଡ଼ିଶା ରହନ୍ତି। ପଡ଼ିଶା ମାନେ ବୁଝିପାରୁଛ, ଘର ପାଖର ଜଣେ ଲୋକ ବା ଘର ପାଖରେ ଥିବା ଲୋକମାନଙ୍କୁ ପଡ଼ିଶା କୁହାଯାଏ। ଘର ପାଖରେ ଜଣେ ଲୋକ ରହନ୍ତି ଯାହାଙ୍କ ନାଁ ହେଲା ମିସେସ୍ ଜୋନ୍ସ, ହେଲା, Mrs Jones, Shrimati Jones. Has got a garden full of stones, ତାଙ୍କର ଗୋଟେ ଗାର୍ଡ଼େନ୍ ଅଛି ବା ଗୋଟେ ବଗିଚା ଅଛି, ଯେଉଁ ବଗିଚାଟି କି ଫୁଲ୍ ଅଫ୍ ଷ୍ଟୋନ୍ସ, ପଥରରେ ପରିପୂର୍ଣ୍ଣ। ବଗିଚା ସବୁ ପିଲାମାନେ ଥାଏ କ'ଣ, ଗଛ ଲତାରେ ପରିପୂର୍ଣ୍ଣ ଥାଏ, କିନ୍ତୁ ତାଙ୍କ ବଗିଚାଟା କ'ଣ ଷ୍ଟୋନ୍ରେ ଭରପୁର ଥିଲା, ପଥରରେ ପରିପୂର୍ଣ୍ଣ ଥିଲା। A crazy path, a lily pond. Crazy path ମାନେ ସେ ଯେଉଁ ପଥରର ବଗିଚାଟେ ଥିଲା, କ୍ରେଜି ପେଥ୍ ଥିଲା, ଅଙ୍କା ବଙ୍କା ରାସ୍ତା ଥିଲା, କ୍ରେଜି ପେଥ୍। ଲିଲି ପଣ୍ଡ ମାନେ ଗୋଟେ ହେଉଛି ଲିଲି ଫୁଲର ପଣ୍ଡ ଥିଲା ବା ପୋଖରୀ ଥିଲା। A rockery and just beyond, rockery ମାନେ କ'ଣ, ସେ ଯେଉଁ ବଗିଚାଟା ପଥରଖାନାରେ ପରିପୂର୍ଣ୍ଣ ଥିଲା। ଏ ଜଷ୍ଟ ବେଣ୍ଡ, ତାପରେ a sundial with a strange device, ଆଉ ଗୋଟେ ଥିଲା କି ଗୋଟେ ସନଡାଏଲ୍ ୱିଥ୍ ଷ୍ଟ୍ରେଞ୍ଜ ଡିଭାଇସ୍, ମାନେ ଗୋଟେ କ'ଣ ଡିଭାଇସ୍ ଥିଲା ଯେଉଁଟାକି ଗୋଟେ ଘଡ଼ି ଟାଇପ୍ର ଜିନିଷଟା ଥିଲା, ଅଜବ ଟାଇପ୍ର ଜିନିଷ, ଷ୍ଟ୍ରେଞ୍ଜ ଡିଭାଇସ୍ କୁହାଯାଇଛି ନା, ଗୋଟେ ଅଜଣା ଡିଭାଇସ୍ଟେ ଥିଲା ଯେଉଁଟାକି ଆମକୁ ଯେଉଁ ଆଗରୁ ଯେମିତି ଲୋକମାନେ, ଆଗରୁ ତ ଘଣ୍ଟା ନଥିଲା କି ଯେଉଁ ଦିଗ ମାପିବା ପାଇଁ ଜିନିଷ ନଥିଲା, ତ ଆଗରୁ ଲୋକମାନେ ସୂର୍ଯ୍ୟଙ୍କୁ ଦେଖିକି ଦିଗ ନିରୂପଣ କରୁଥିଲେ କି ସୂର୍ଯ୍ୟ ଏଇ ଦିଗରୁ ଉଦୟ ହେଉଛନ୍ତି ମାନେ ପୂର୍ବ ଦିଗ, ତାଙ୍କର ଅପୋଜିଟ୍ଟା ପଶ୍ଚିମ ଦିଗ ହେବ। ସେଇଭଳିଆ ସୂର୍ଯ୍ୟଙ୍କୁ ଦେଖିକି ସେମାନେ ଦିଗ ବାରଣ କରୁଥିଲେ। ସେଇ ଯେଉଁ ଡିଭାଇସ୍ଟା ଥିଲା, ଷ୍ଟ୍ରେଞ୍ଜ ଡିଭାଇସ୍ଟା, ସେଇଟା କି ହେଉଛି ସନଡାଏଲ୍ ୱିଥ୍ ଏ ଷ୍ଟ୍ରେଞ୍ଜ ଡିଭାଇସ୍, ଯେଉଁଟାକି ସୂର୍ଯ୍ୟ ଘଡ଼ି ଥିଲା, ଯେଉଁଟାକି ଗୋଟେ ଅଜବ ଟାଇପ୍ର ଉପକରଣଟା ଥିଲା। Which mister Jones thinks rather nice, ଯେଉଁଟାକି sorry Mrs Jones, which Mrs John thinks rather nice, ଯେଉଁଟାକି ମିସେସ୍ ଜନ୍ ଯିଏ ଥିଲେ ତାଙ୍କ ପଡ଼ୋଶୀ, ସେ ତାକୁ ବହୁତ ଭଲ ପାଉଥିଲେ, ସେ ଯେଉଁ ଡିଭାଇସ୍ଟାକୁ, ଷ୍ଟ୍ରେଞ୍ଜ ଡିଭାଇସ୍ଟାକୁ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଇଛି my next door neighbours Mrs Jones puts little plants between the stones. They are so delicate and small, they don't mean anything at all. I can't think how she gets them in unless she plants them with a pin. ସେ କ'ଣ କହିଲା? My next door neighbours Mrs Jones, ମୋର ଘର ପାଖରେ ଯେଉଁ ପଡ଼ୋଶୀ Mrs John, Shrimati John, puts little plants between the stones, ମାନେ ସେ ଯେଉଁ ପଥର ବଗିଚାର ସେ ଯେଉଁ ପଥର ସନ୍ଧିରେ ବା ପଥର ମଝାମଝିରେ ସବୁ ପୁଟ୍ସ ଲିଟିଲ୍ ପ୍ଲାଣ୍ଟସ୍, ଛୋଟ ଛୋଟ ସବୁ ଗଛ ଲଗେଇଛନ୍ତି। They are so delicate and small, ସେଗୁଡ଼ା ବହୁତ ମାନେ ଯେଉଁ କୋମଳ ନାଜୁକ ଯେଉଁ କହନ୍ତି କୋମଳ ଆଉ ଛୋଟ ଛୋଟ ଥିଲେ, ହେଲା। They don't mean anything at all, ତାଙ୍କର କୌଣସି ଅର୍ଥ ନାହିଁ ବୋଲି ମୁଁ ବୁଝିପାରୁନି, ହେଲା। I can't think how she gets them in, ମୁଁ ସେଗୁଡ଼ା ବୁଝିପାରୁନି ଯେ ସେ ଯେଉଁ ପଥର ଭିତରେ ଗଛ ଗୁଡ଼ିକ କିପରି ଆସିଛି, କିପରି ତା ଭିତରେ ସେମାନେ ସେ ଯେଉଁ ଗଛ ଗୁଡ଼ା ବଢ଼ିଛନ୍ତି। Unless she plants them with a pin, ସେ ବୋଧେ ସେଗୁଡ଼ିକୁ ତାକୁ ପିନ୍ ସାହାଯ୍ୟରେ ଲଗେଇଛନ୍ତି, ବୋଧେ ଲଗେଇଛନ୍ତି। ମାନେ ସେ ଯେଉଁ ତାଙ୍କର ଯେଉଁ ପଡ଼ୋଶୀ ନେକ୍ସଟ ଡୋର୍ ଯେଉଁ ତାଙ୍କ ପଡ଼ୋଶୀ ଥିଲେ ମିସେସ୍ ଜନ୍, ସେ ଯେଉଁ ତାଙ୍କର ଯେଉଁ ପଥର ବଗିଚାଟି ଥିଲା, ସେ ଯେଉଁ ପଥର ବଗିଚାରେ ପଥର ମଝାମଝିରେ ପଥର ମଝି ଗୁଡ଼ାରେ ସେ ଯେଉଁ ଗଛ ଗୁଡ଼ା ସବୁ ଲଗେଇଛନ୍ତି, ସେ ବୁଝିପାରୁନାହାନ୍ତି, କବି ବୁଝିପାରୁନାହାନ୍ତି ଯେଉଁ ସେ ଗଛ ଗୁଡ଼ିକ କେମିତି ତା ଭିତରେ ବଢ଼ିଛନ୍ତି, ଏତେ କୋମଳ ଏତେ ଛୋଟ ଗଛ ତା ଭିତରେ କେମିତି ବଢ଼ିଛନ୍ତି, କବି ତାକୁ ବୁଝିପାରୁନାହାନ୍ତି। ସେ ଭାବିଛନ୍ତି କି ତାକୁ ଗୋଟେ ସେମାନେ ପିନ୍ରେ ବୋଧେ ଲଗେଇଛନ୍ତି। ନେକ୍ସଟକୁ ଯିବା। My next door neighbours Mrs Jones, once she asked me round to see her stone, we stood and talked about a flower. For quite a quarter of an hour. "Where is this lovely thing?" I cried. "You are standing on it," she replied. କ'ଣ ଦେଲା? କହିଲା, my next door neighbours Mrs Jones, ଆମ ଘର ପାଖର ଯେଉଁ ପଡ଼ୋଶୀ ଶ୍ରୀମତୀ Mrs Jones, once asked me round to see her stone. ମୋତେ ଥରେ କହିଲେ କି ଆମ ଯେଉଁ ତାଙ୍କର ଯେଉଁ ପଥର ବଗିଚାକୁ ଦେଖିବା ପାଇଁ, ଦେଖି ଆସିବା ପାଇଁ ତାଙ୍କର ପଥର ବଗିଚାକୁ ମୋତେ ଥରେ କହିଲେ। We stood and talked about a flower. ଆମେମାନେ ଦୁଇ ଜଣ ଛିଡ଼ା ହେଇକି ଗୋଟେ ଫୁଲ ବିଷୟରେ କଥା ହେଉଥିଲୁ for quite a quarter of an hour. Quarter of an hour ମାନେ ଗୋଟେ ଘଣ୍ଟାର ବା ଗୋଟେ ଘଣ୍ଟାର ଚାରି ଭାଗରୁ ଗୋଟେ ଭାଗ। ଗୋଟେ ଘଣ୍ଟା କେତେ? 60 ମିନିଟ୍। ଗୋଟେ ଘଣ୍ଟା କେତେ? 60 ମିନିଟ୍। 60ର ଚାରି ଭାଗ ହେଲେ କେତେ? 15। ସେମାନେ 15 ମିନିଟ୍ ଛିଡ଼ା ହେଇକି ଗୋଟିଏ ଫୁଲ ବିଷୟରେ କଥା ହେଉଥିଲେ। "Where is this lovely thing?" I cried. ମୁଁ ପଚାରିଲି କି ସେଇ ଯେଉଁ ସୁନ୍ଦର ଫୁଲ ବିଷୟରେ ଆମେ କଥା ହେଉଛେ, ସେ ଫୁଲଟା କେଉଁଠି ଅଛି? ତାପରେ ସେ ଯେଉଁ ମିସେସ୍ ଜୋନ୍ ଆନ୍ସର୍ ଦେଲେ, "You are standing on it." ଯେଉଁ ଫୁଲ ବିଷୟରେ ଆମେ କଥା ହେଉଛେ ବା ଯେଉଁ ଲଭଲି ଥିଙ୍ଗ ବିଷୟରେ ଆମେ କଥା ହେଉଛେ, ତାପରେ ଆପଣ ଛିଡ଼ା ହେଇଛନ୍ତି, ସେ ରିପ୍ଲାଏ ଦେଲେ। ତ ବିଷୟ ଏତିକିରେ ଶେଷ ହେଇଗଲା। ଆଉ ଯଦି କିଛି ପିଲାମାନେ ଆପଣ ବୁଝିପାରିନାହାନ୍ତି, କେହି ଯଦି ବୁଝିପାରିନାହାନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।